ରାତିର ଖୁସି ସକାଳକୁ ନାହିଁ ସାଙ୍ଗମାନେ। ଦେଖନ୍ତୁ ଭାଇ ଭଉଣୀଙ୍କର କେମିତି ଗେଲ ଥଟା ଲାଗିଛି। ଯେହେତୁ ପୁଅ ସପ୍ତାହେ ହେବ ଘରକୁ ଆସିଥିଲା, ତ କାଲି ପଳେଇବ, ତ ଏଇଠି ତା ପାଇଁ କିଛି ଜିନିଷପତ୍ର କିଣିବାର ଥିଲା। ତା ପାଇଁ ସବୁ ଜିନିଷ ଶୀତ ବସ୍ତ୍ର ସବୁ କିଣାକିଣି ଚାଲିଛି, ଜୋତାଠୁ ଆରମ୍ଭ କରିକି ସବୁ ପର୍ଯ୍ୟନ୍ତ। ତା ଭିତରେ ଝିଅ ପାଇଁ ଆସିନି ବୋଲି ଝିଅଟି ମନ ଦୁଃଖ କରିକି ବସିଥିଲା। ତ ଏଇଠି ତା ଭାଇ ତା ସହିତ ଗେଲ ହେଉଛି, ଯେହେତୁ କାଲି ପଳେଇବ। ଛୁଆଟା ସପ୍ତାହେ ହେବ ଆସିଥିଲା, ତ ପଳେଇଲେ ମାନେ ତ ମନ ହିଁ ଦୁଃଖ ହେବ। ତ ଆମେ କ'ଣ କରିପାରିବା? ତ ଯେହେତୁ ଛୁଆଙ୍କୁ ପାଠ ପଢ଼ିବା ପାଇଁ ବାହାରକୁ ଛାଡ଼ୁଛୁ, ତ ଏସବୁକୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ତ ଦେଖନ୍ତୁ ଏଠି ତାର ସବୁ ଜିନିଷ କିଣାକିଣି ସରିଲା। ଏଠି ଭାଇ ଭଉଣୀଙ୍କର ଟିକେ ଗେଲ ଥଟା ଚାଲିଲା। ତ ଏଠି ସେ ତାକୁ ଖୋଇ ଦେଉଛି, କିନ୍ତୁ ସେ ରାଗରେ ଖାଉନି, ଯେହେତୁ ତା ପାଇଁ କିଛି ଜିନିଷ ଆସିନି। ତା ଭିତରେ ସକାଳ ହେଲା, ତା ପାଇଁ ଭଜା, ତା ସହିତ ପରଟା ବନେଇ ନେଲି। ତ ଖାଇକି ସେ ସକାଳୁ ସକାଳୁ ପଳେଇବ। ଦୁଃଖ ତ ମଧ୍ୟ ବହୁତ ଲାଗୁଛି, କିନ୍ତୁ ମୋ ଝିଅ ବି ମଧ୍ୟ ବହୁତ କାନ୍ଦିଲା କି ଭାଇ ପଳେଇବ ବୋଲି। ତ ଏଠି ଦେଖନ୍ତୁ ରେଡ଼ି ହେଇଗଲା ତାର ଖାଇବା। ଖାଇଦେଇକି ଯେହେତୁ ସକାଳୁ ସେ ଯିବ, ତ ସକାଳୁ ଯିବା ପାଇଁ ଯାହା ତ ହେଲେ ସକାଳୁ ଖାଇକି ଯିବ। ଏଠି ହଷ୍ଟେଲରେ ତ ଯାଇକି ପହଞ୍ଚିଲା ବେଳକୁ ଖାଇବା ପାଇଁ ଟାଇମ୍ ହେବନି। ତ ଏଠି ତା ପାଇଁ ରେଡ଼ି କରିନେଲି ପରଟା ଭଜା। ତାକୁ କହିଲି ପିଠା ଖାଇଦେ, ନା ତ ପରଟା ଭଜା ଖାଇବି। ତ ତା ପାଇଁ ପରଟା ଭଜା ରେଡ଼ି କରିଦେଲି, ତାକୁ ଖାଇବା ପାଇଁ ଦେଇଦେଲି। ତା ଭିତରେ ତାର ଯେହେତୁ ଶୀତ ଦିନ ଚାଲିଛି, ତାକୁ ଜୋରସେ ଥଣ୍ଡା ହେଇଛି, ତ ତାକୁ କାଢ଼ା ବି ମଧ୍ୟ ଟିକେ ବନେଇ ନେଲି। ଏଠି ସବୁ ସେ ପଳେଇଲା ଦେଖନ୍ତୁ। ତା ଭିତରେ ତାକୁ ମୁଁ ପଇସା ବି ମଧ୍ୟ ଦେଉଛି, କହୁଛି ନା ଏତିକି ହେବନି। ଆଉ ଦେଖନ୍ତୁ ଏଇଠି ପଳଉଛି, ବହୁତ ଦୁଃଖ ଲାଗୁଛି। ତା ଭିତରେ ଆମର ପୁଅ ଯାଇସାରିଲା ପରେ ଆମର ଆଜି ଖାଇବାରେ ବନେଇ ନେଇଛି ଏଣ୍ଡୁରି ପିଠା ଥିଲା, ବାସି ଏଣ୍ଡୁରି। ତାକୁ ପୋଡ଼ିକି ଖାଇବା ତ ମଜା ବହୁତ ହି ବଢ଼ିଆ। ଯଦି ଆପଣଙ୍କ ଘରେ କେବେ କେବେ ଏଣ୍ଡୁରି ପିଠା କରିଛନ୍ତି, ଯଦି ଆମର ତ ଖାସ୍ ଆମ ଓଡ଼ିଆମାନଙ୍କ କଥା କହୁଛି, ଆମ ଓଡ଼ିଆ ଘରମାନଙ୍କ ତ ପିଠା ହେଲା ମାନେ ବାସି ଏଣ୍ଡୁରି ବଳିଥିବ, ତାକୁ ପୋଡ଼ିକି ଖାଇବା ଅଙ୍ଗାରେ, ତା ଟେଷ୍ଟ ବହୁତ ବଢ଼ିଆ, ବାସ୍ନା ବି ମଧ୍ୟ। ମୁଁ ଏଠି ଅଙ୍ଗାର ଲଗେଇଦେଲି। ଶାଶୁ ବଞ୍ଚିଥିଲା ବେଳେ ଏମିତି ଅଙ୍ଗାର ଲଗେଇ ବିଞ୍ଚିକି ସେ ପୋଡ଼ ପିଠା ବନାନ୍ତି। ତ ଏଇଠି ଦେଖନ୍ତୁ ମୁଁ ମଧ୍ୟ ଅଙ୍ଗାର ଲଗେଇଥିଲି। ତାଙ୍କ ଯିବା ପରେ ଏସବୁ ଡ୍ୟୁଟି ଆମକୁ କରିବାକୁ ପଡ଼ୁଛି। ତ ଏଇଠି ଦେଖନ୍ତୁ ଅଙ୍ଗାରକୁ ନିଆଁ ପୁରା ବିଞ୍ଚିକା ବିଞ୍ଚୁଣିରେ କରିଦେଲି। ଦେନ୍ ଏଇଠି ମୋର ପୋଡ଼ପିଠା ପୁରା ରେଡ଼ି ହେଇଗଲା। ଏଣ୍ଡୁରି ପୋଡ଼ପିଠା ବାସ୍ନା ଏକଦମ ବହୁତ ହି ବଢ଼ିଆ ଆସୁଛି। ଆମେ ଦୁଇ ଯା ମିଶିକି ଏଇଠି ଖାଇନେଲୁ। ଆପଣମାନେ କ'ଣ କେମିତି କରୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚିନ୍ତ କରିବେ। ବାଏ ବାଏ, ଜୟ ଜଗନ୍ନାଥ।